ନୈବେଦ୍ୟ। ତୋର ଚକା ଆଖିକୁ ଦେଖିବା ପାଇଁ କେତେ ଭିଡ଼, କେତେ ବିଦାକୀ, କେତେ ଦକ୍ଷିଣା କିଣା ବିକା। 22 ପାହାଚରେ ବାଟ ମିଳେ ନାହିଁ କାଳିଆରେ, ମୋ ସାମ୍ନାର ଅରମା ରାସ୍ତାଟି ଭାରି ନିଛାଟିଆ ଏକା ଏକା। ମୋର ମହଣ ମହଣ ଦୁଃଖ କେଉଁ ତରାଜୁରେ ମାପିବି ଯେ, ଗଣ୍ଠିଲି କରି ତତେ ଦେବା ପାଇଁ। ତୋର 60 ପଉଟି ଭୋଗଖିଆ ସୁଆଦିଆ ପାଟି ପାଇଁ କ'ଣ ବା ବାଢ଼ିଦେବି ନୈବେଦ୍ୟ। ଏମିତି କାହିଁକି କରୁ? ବେଡ଼ି ଉପରେ କୋରଡ଼ା ମାଡ଼, ପାଲିଙ୍କି ଉପରେ ପାଟଛତା, ସବୁ ଦେଖି ନ ଦେଖିଲା ପରି ରହୁ। ଜୀବନଟା ଲାଗେ ବାଆକୁ ବତା। ଯେତେ ଦୋହରାଇଲେ ବି ତୁ ମନେ ରଖି ପାରୁନୁ ମୋ ଜୀବନ ଗୀତ। ହାତ ବଢ଼େଇଲେ ଘୁଞ୍ଚି ଯାଉଛି ପଦ୍ମ। ତୋର ରତ୍ନସିଂହାସନ ଅବଢ଼ା ଭୋଗ, ସୁନାବେଶ ବଡ଼ଦାଣ୍ଡ ଗହଳିରେ। ସବୁ ମିଛ ହୋଇଯାଏ ସତ, ସବୁ ମିଛ ହୋଇଯାଏ ସତ।